ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଜାଣିବା ଶାମ୍ବ ଦଶମୀ ବିଷୟରେ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଏହି ଦିନଟିକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପର୍ବ ବା କେହି କେହି ସମ୍ବର ଦଶମୀ ବୋଲି କୁହନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ବା ପ୍ରତ୍ୟୁଷ ସମୟରୁ ଦ୍ୱାଦଶ ସମୟ ପର୍ଯ୍ୟନ୍ତ ତିନି ଧୂପରେ ଏହି ପୂଜା ସମ୍ପନ୍ନ କରାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦେଖିବାକୁ ବହୁତ ସୁନ୍ଦର। କୃଷ୍ଣଙ୍କର ଅବିକଳ ନକଲ ହେଉଛନ୍ତି ଶାମ୍ବ। ପ୍ରଭୁ ନାରାୟଣଙ୍କ ପରମ ଭକ୍ତ ନାରଦ। ନାରଦକୁ ଶାମ୍ବ ବହୁତ ହଇରାଣ କରନ୍ତି ପିଲାଳିଆ ଗୁଣରେ। ନାରଦ ଭାବିଲେ, ମୁଁ ଶାମ୍ବକୁ ହଇରାଣ କରିବି। ଶାମ୍ବକୁ ସେ କହିଲେ କି ଯେଉଁ ଗୋପାଙ୍ଗନାମାନେ କୃଷ୍ଣଙ୍କ ସହିତ ସ୍ନାନ କରନ୍ତି ଓ ଲୀଳା କରନ୍ତି, ସେମାନେ ତୁମକୁ ନିମନ୍ତ୍ରଣ କରିଛନ୍ତି। ଗୋପାଙ୍ଗନାମାନଙ୍କ ପାଖକୁ ଶାମ୍ବ ଚାଲିଯାଇଥିଲେ ସ୍ନାନ କରିବା ନିମନ୍ତେ। ଗୋପାଙ୍ଗନାମାନେ ଚିହ୍ନି ପାରିଲେନି ଶାମ୍ବକୁ, କାରଣ ଶାମ୍ବ ଦେଖିବାକୁ ଶ୍ରୀକୃଷ୍ଣଙ୍କ ପରି। ତେଣୁ ଗୋପାଙ୍ଗନାମାନେ ଜାଣିପାରିଲେନି, ତାଙ୍କ ସହିତ ସ୍ନାନ କରିବାକୁ ଲାଗିଲେ। ଯେତେବେଳେ ପ୍ରଭୁ କୃଷ୍ଣଙ୍କୁ ସେମାନେ ସାମ୍ନାରେ ଦେଖିଲେ, ଶାମ୍ବଙ୍କ ଉପରେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ଶାମ୍ବଙ୍କୁ ଗୋପାଙ୍ଗନାମାନେ ଅଭିଶାପ ଦେଇଥିଲେ। କିଛି ଜାଗାରେ ବର୍ଣ୍ଣିତ ହୋଇ, ସେଥିପାଇଁ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ଏହି ଦିନ ମୁକ୍ତି ପାଇଥିଲେ। ସେଥିପାଇଁ ଏହି ଦିନକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଶାମ୍ବ ଦଶମୀ ମାଆମାନେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଏହି ପୂଜା କରନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଶାମ୍ବ ଦଶମୀରେ ତିନି ଭୋଗ ଦିଆଯାଏ। ଗୋଟେ ଦିନ ପୂର୍ବରୁ ଫୁଲ, ଆମ୍ବଡାଳ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର ଏହିସବୁ ଜିନିଷ ରଖିଥିବେ। ସକାଳୁ ଯେଉଁ ଭୋଗ ଦିଆଯାଏ ତାକୁ କହନ୍ତି ଉଦୟ ଚାଉଳ। ଉଦୟ ଚାଉଳ, ସାକର, ଫଳ, ଲଡ଼ୁ ଇତ୍ୟାଦି ସକାଳୁ ଭୋଗ ହୋଇଥାଏ। ଖରାବେଳେ ପିଠା, ବରା, ଡାଲମା, ଖେଚେଡ଼ି ଏହିସବୁ ଭୋଗ ହୋଇଥାଏ। ସନ୍ଧ୍ୟାବେଳେ ବୁଢ଼ା ଚକୁଳି ବା ଫଳ ଭୋଗ ହୁଏ।